ଷ୍ଟୋରିଅନ୍ ପଏଣ୍ଟରେ ଶୁଣିବା ମୁକ୍ତି ସଂଗ୍ରାମର କାହାଣୀ ପାଇକ ବିଦ୍ରୋହ। ମୁଁ ଜାଣିନାହିଁ ମୋର ଜନ୍ମ କେବେ ହୋଇଥିଲା, କାହା ମନରେ ମୁଁ ପ୍ରଥମେ ଉଙ୍କି ମାରିଥିଲି ସେହି ବହ୍ନି ଯାହାକୁ ଦେଶପ୍ରେମୀ ନିଜର ପ୍ରାଣର ଆହୁତି ଦେଇ ମୋ ତୀବ୍ରତାରେ ସେହି ଅତ୍ୟାଚାରୀମାନଙ୍କୁ ଜଳାଇଥିଲେ। ମୁଁ ସେହି ପବିତ୍ର ଅଗ୍ନି ଯାହା ସଂଗ୍ରାମୀର ହୃଦୟରେ ଲାଗିଥିଲି ଏବଂ ଅଦମ୍ୟ ସାହସ ଏବଂ ପରାକାଷ୍ଠାରେ ପରାଧୀନତାର ଶୃଙ୍ଖଳକୁ ଛିଣ୍ଡାଇ ଦେଇଥିଲି। ଦେଶବ୍ୟାପୀ ସେହି ସାହସର ଲହରୀ ବହି ଚାଲିଲା। ଓଡ଼ିଶାର ବୀରପୁତ୍ରମାନେ ହୃଦୟରେ ସେହି ବହ୍ନିକୁ ସାଇତି ରଖି ଏକ ବିଶାଳ ଜ୍ୱାଳାରେ ପରିବେଷଣ କଲେ। ଓଡ଼ିଶା ଏମିତି ଏକ ଦିବ୍ୟ ଭୂଖଣ୍ଡ ଯାହାର ଇତିହାସ ସାହସ ଏବଂ ପରାକାଷ୍ଠାର ଗାଥା ପରିବେଷଣ କରେ। ଓଡ଼ିଶାକୁ ହାସଲ କରିବାକୁ ମୌର, ମୁଗଲ, ମରାଠା ଆସିଥିଲେ। ହାର ଜିତ୍ର ପରେ ତଥାପି ଓଡ଼ିଶା ଅଦମ୍ୟ ଭୂଖଣ୍ଡ ହୋଇ ରହିଥିଲା। ଆଜିକୁ ଢେର ବର୍ଷ ପୂର୍ବରୁ ଓଡ଼ିଶାରେ ଶୁଭିଥିଲା ବିଦ୍ରୋହର ସ୍ୱର, ବୀରଙ୍କର କୀର୍ତ୍ତି ଏବଂ କ୍ରାନ୍ତିର ସେହି ପ୍ରଥମ ଲହରୀ। ଓଡ଼ିଶାର ତଟବର୍ତ୍ତୀ କ୍ଷେତ୍ରରେ ରହିଛି ସେହି ସୁନାମ ଭୂଖଣ୍ଡ ଖୋର୍ଦ୍ଧାଗଡ଼, ଯେଉଁ ବୀରଙ୍କର ବିଦ୍ରୋହର ଗାଥା ଶୁଣିବାକୁ ଆସେ ସମୁଦ୍ରର ଲହରୀ। ସ୍ୱାଧୀନତାର ସେହି ଆଦ୍ୟ ପ୍ରକରଣ ପାଇକ ବିଦ୍ରୋହ। ଯେତେବେଳେ ରାଜ୍ୟ ପରେ ରାଜ୍ୟ ହାସଲ କରୁଥିବା ଉପନିବେଶବାଦର କଳାବାଦଲ ଆଜିର ଖୋର୍ଦ୍ଧା ଜିଲ୍ଲାରେ ଆସି ପହଞ୍ଚିଥିଲା, ଖୋର୍ଦ୍ଧାର ମହାରାଜା ମୁକୁନ୍ଦଦେବ ଦ୍ୱିତୀୟ ସେତେବେଳେ ବାଳକ ଥିଲେ। ତେଣୁ ରାଜ୍ୟର ମୁଖ୍ୟ ପରାମର୍ଶଦାତା ଜୟ ରାଜଗୁରୁଙ୍କର କାନ୍ଧରେ ଗୁରୁ ଦାୟିତ୍ୱ ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ରାଜ୍ୟର ଅଧିକାର ମାଗିବାରୁ ଜୟ ରାଜଗୁରୁ ତାଙ୍କୁ ଯୁଦ୍ଧମ ଦେହୀର ଡାକରା ଦେଇଥିଲେ। 1804 ମସିହାରେ ହାତ ଗଣତିର କେତେକ ପାଇକ ଯୋଦ୍ଧା 7000 ଇଂରେଜଙ୍କର ସମ୍ମୁଖରେ ନିର୍ଭୀକତାର କବଚ ପିନ୍ଧି ଛିଡ଼ା ହୋଇଥିଲେ। ଇଂରେଜଙ୍କର ବିଜୟ ନିଶ୍ଚିତ ଥିଲା, କିନ୍ତୁ ହାରିବା ପୂର୍ବରୁ ରଣବୀରମାନେ ସମରରେ ଏମିତି ବୀରତ୍ୱ ଦେଖାଇଥିଲେ ଯେ ତାହା ସଦା ସର୍ବଦା ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ମାତୃଭୂମି ପଣତ ପସାରି ଗୋଟି ଗୋଟି ସୁପୁତ୍ର ବୀରଙ୍କର ବଳିଦାନକୁ ସ୍ୱୀକାର କଲା ଏବଂ ମିଥ୍ୟା ମତାମତକୁ ନେଇ ଇଂରେଜ ଶାସକ 1806 ମସିହା ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘତଡ଼ା ନାଳ ନିକଟରେ ବରଗଛର ଦୁଇଟି ଡାଳରେ ଅଦମ୍ୟ ସାହସର ସେହି ଆହତ ସିଂହ ଜୟ ରାଜଗୁରୁଙ୍କୁ ବାନ୍ଧି ନିର୍ମମ ଭାବରେ ଇଂରେଜ ତାଙ୍କୁ ହତ୍ୟା କରିଥିଲେ। ଖୋର୍ଦ୍ଧାଗଡ଼ ଏବେ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧୀନରେ ଥିଲା। ସବୁଆଡ଼େ ନିରାଶାର କଳାବାଦଲ ଛାଇ ଯାଇଥିଲା। ଅତ୍ୟାଚାରୀ ଇଂରେଜମାନଙ୍କର ଆକ୍ରୋଶର ଶିକାର ହେଉଥିଲେ ସାଧାରଣ ଜନତା। ଟିକସ ଶୋଷଣଠାରୁ ଆରମ୍ଭ କରି ପ୍ରତ୍ୟେକ ନିୟମାବଳୀ ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ ବ୍ୟବହାର କରୁଥିଲେ ଏବଂ ସବୁଆଡ଼ୁ ନିରାଶ ହୋଇ ପଡ଼ିଥିଲେ ସାଧାରଣ ଜନତା। ଏମିତି ଅନେକ ସମୟ ବିତି ଚାଲିଲା। 1870 ମସିହା ପାଇକ କୂଳ ଗୌରବ ବକ୍ସି ଜଗବନ୍ଧୁ ନିଜ ମହାନ ପୂର୍ବଜଙ୍କର ପୁଣ୍ୟ ପ୍ରତାପକୁ ମାଟିରେ ମିଶାଇବାକୁ ନ ଦେଇ ସେ ପୁଣି ଥରେ ବିଦ୍ରୋହର ସ୍ୱର ଉଚ୍ଚ କରିଥିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧମଦେହୀର ଡାକରା ପୁନଃ ଦେଇଥିଲେ। ନୟାଗଡ଼, ଦଶପଲ୍ଲା, ବୌଦ୍ଧ, ରାମପୁର, ଶେରଗଡ଼ର ପାଇକ ଯୋଦ୍ଧା ଏହି ବିଦ୍ରୋହରେ ଯୋଗ ଦେଲେ। ଘୁମୁସୁରର କନ୍ଧ ଜନଜାତିର ଲୋକେ ଏହି ପାଇକ ବିଦ୍ରୋହୀଙ୍କର ସାହସର ବନ୍ଧ ହୋଇ ଦୀର୍ଘ ପାଚେରୀ ପରି ଛିଡ଼ା ହେଲେ। ଇଂରେଜମାନଙ୍କର ବିରୁଦ୍ଧରେ ଗାଁ ଗାଁରେ ଯୁବଶକ୍ତି, ପାଇକ ଶକ୍ତି, ଦଳେଇ ଦଳ ବେହେରାମାନେ ଟୋକାଠାରୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ, ଝିଅ ବୋହୂଠାରୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ବିଦ୍ରୋହର ସ୍ୱରରେ ସ୍ୱର ମିଳାଇଲେ। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ତାପଙ୍ଗ ଦଳ ବେହେରା, ପିଣ୍ଡିକି ବାହୁବଳେନ୍ଦ୍ର, ଜୋରା ବିଷୋଇ, ଚକରା ବିଷୋଇ, ବୀର ସୁରେନ୍ଦ୍ର ସାଏ ଏବଂ ଅଗଣିତ ପାଇକ ଯୋଦ୍ଧା ନିଜର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ି ଚାଲିବେ ବୋଲି ପ୍ରତିଜ୍ଞା କଲେ। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଏହି ସଂଘର୍ଷ ଜାରି ରହିଲା। ଇଂରେଜମାନଙ୍କର ଉଚ୍ଚ ଅଟ୍ଟାଳିକା ଭଳି ସାହସ ମଧ୍ୟ ଭାଙ୍ଗି ଚୁରମାର ହୋଇଗଲା। ଜାଗା ଜାଗାରେ ପାଇକ ଯୋଦ୍ଧା ଇଂରେଜଙ୍କର ବିଭିନ୍ନ ଅଫିସ, ତା ସହିତ ଦସ୍ତାବିଜଗୁଡ଼ିକୁ ନଷ୍ଟ କରିବାକୁ ଲାଗିଲେ। ଦେଶୀ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଯୁଦ୍ଧ ସାମଗ୍ରୀ, ଗୋଳା ବାରୁଦ, ତା ସହିତ ରଣକ୍ଷେତ୍ର ପ୍ରସ୍ତୁତ ହେଉଥିଲା, ଯାହାକୁ ଭେଦ କରିବା ଇଂରେଜମାନଙ୍କର ଚିନ୍ତା ବାହାରେ ଥିଲା। କିନ୍ତୁ ଯେଉଁ ଯୋଦ୍ଧାକୁ ଦୀର୍ଘ 10 ବର୍ଷ କୌଣସି ତରବାରର ଶକ୍ତି ହରାଇ ପାରିନଥିଲା, ତାକୁ ଏକ ବିଶ୍ୱାସଘାତକ ହରାଇ ଦେଇଥିଲା। କେତେକ ଦେଶଦ୍ରୋହୀ ତଥା ଚୁଗୁଲିଆ ପ୍ରକୃତି ଲୋକଙ୍କର ଆକ୍ରୋଶର ଶିକାର ହେଲେ ସର୍ଦ୍ଦାର ବକ୍ସି ଜଗବନ୍ଧୁ। ଇଂରେଜମାନେ ବକ୍ସି ଜଗବନ୍ଧୁଙ୍କର ପରିବାରକୁ ନଜରବନ୍ଦୀ କରିଥିଲେ ଏବଂ ନିଜର କୂଟ ଚକ୍ରାନ୍ତରେ ତାଙ୍କୁ ବନ୍ଦୀ କରିଦେଇଥିଲେ। କଟକ ଜେଲରେ ଦେଶର ସ୍ୱାଧୀନତାର ସ୍ୱପ୍ନ ଦେଖି ଦେଖି ଏହି ମହାନ ନାୟକ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ସେ ଯେଉଁ ସ୍ୱାଧୀନତାର ଶିଖା ଜଳାଇ ଦେଇ ଯାଇଥିଲେ, ପରବର୍ତ୍ତୀ ସମୟରେ ଅନେକ ମଶାଲ ସେଥିରେ ଲାଗି ଉଠିଥିଲା ଏବଂ ବୀର ସୁରେନ୍ଦ୍ର ସାଏ ଏମିତି ଏକ ଉଜ୍ଜ୍ୱଳମୟ ମଶାଲ ଥିଲେ। କହିବାକୁ ଗଲେ ଏହି ବିଦ୍ରୋହ କେବଳ 10 ବର୍ଷ ହିଁ ଚାଲିଥିଲା, କିନ୍ତୁ ସେହି ସ୍ୱାଧୀନତାର ବହ୍ନିକୁ ଲିଭିବାକୁ ଦେଇନଥିଲେ ପାଇକ ଯୋଦ୍ଧା। ଯେଉଁ ଦେଶପ୍ରେମୀଙ୍କର ମନରେ ରାଷ୍ଟ୍ର ସମ୍ମାନର ଇଚ୍ଛା ରହିଛି, ସେ ସଦାସର୍ବଦା ମୁକ୍ତ ଏବଂ କ୍ରାନ୍ତି ପାଇଁ ପ୍ରସ୍ତୁତ। ଆଜି ଏକ କୃତଜ୍ଞ ଦେଶ ହୃଦୟରେ ଅନେକ ଗର୍ବ ଏବଂ ଗୌରବ ନେଇ ଛିଡ଼ା ହୋଇଛି, ନିଜର ସ୍ୱର୍ଣ୍ଣିମ ଇତିହାସକୁ ପରିବେଷଣ କରୁଛି ବିଶ୍ୱ ଦରବାରରେ। ଯେଉଁ ଦେଶପ୍ରେମୀମାନେ ନିଜର ରକ୍ତ ବିନ୍ଦୁରେ ଏହି ସ୍ୱାଧୀନ ଭାରତକୁ ଆମକୁ ଦେଇଯାଇଛନ୍ତି, ସେମାନଙ୍କଠାରେ ଆମେ ସଦା ନତମସ୍ତକ। ସେହି ଦେଶପ୍ରେମୀଙ୍କର ସ୍ୱରରେ, ମୋ ପାଇଁ ମୋ ଦେଶ ପ୍ରଥମ, ମୋ ପାଇଁ ମୋ ଦେଶ ପ୍ରଥମ, ମୋ ପାଇଁ ମୋ ଦେଶ ପ୍ରଥମ। ଜୟ ହିନ୍ଦ।